ଆଜି ସ୍ୱାମୀଙ୍କ ଫରମାଇଶରେ ପୋଇ ଆଉ ଚିଙ୍ଗୁଡ଼ି ଶୁଖୁଆ, ଚୁଡ଼ା ଚିଙ୍ଗୁଡ଼ି, ସେଇଟା ଆଜି ବନା ହେବ। ବାଡ଼ିରେ ଏତିକି ପୋଇ ହେଇଛି, ଟିକେ କାଟିଛି ଆଉ ଦୁଇଟା ପତ୍ର ନେଇଯିବା। ଆଉ ଅଳ୍ପ ଟିକେ କରିବା। ବହୁତ ପୋଇ ହେଇଛି, କିନ୍ତୁ ଖାଇବା ପାଇଁ ଲୋକ ନାହାନ୍ତି। ସୋରିଷ ବଟା ନେବା। ସୋରିଷରେ ମୁଁ କଳା ସୋରିଷ, ଧଳା ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ପାଣି ଦେଇକି ତାକୁ ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ କ'ଣ କ'ଣ ନେଉଛି ପରିବା, ଚାଲନ୍ତୁ ଦେଖିବା। ଚିଙ୍ଗୁଡ଼ି ଶୁଖୁଆ ତ ନିହାତି ନେବା, ପୋଇ ତ ନିହାତି ଆଣିଛି ଦେଖିଲେ, ସୋରିଷ ବାଟଣ ବାଟି ଦେଇଛି। ତାପରେ ବରବଟି, ମୂଳା, ଟମାଟୋ, କଖାରୁ, ଜହ୍ନି, ବାଇଗଣ, ଆଳୁ, ପରିବାରେ ମୁଁ ଏତିକି ନେଇଛି ଦେଖନ୍ତୁ। ଆଉ ଆପଣ ଯଦି ଚାହିଁବେ ଆଉ କିଛି ପରିବା ନେବେ, ଯଦି ଏଥିରୁ କିଛି ଖାଉନାହାନ୍ତି ତାହେଲେ ସ୍କିପ୍ କରିପାରିବେ। ଆଉ ତାପରେ ଆମେ ଚିଙ୍ଗୁଡ଼ି ଶୁଖୁଆଟାକୁ ମୁଁ ବାଛି ବୁଛିକି ନେଇ ଆସିଛି। ଆଉ ମୋ ପାଖରେ ମୋଟା ପୋଇ ନଥିଲା, ମୋଟା ପୋଇ କରିବେ ଭଲ ଲାଗିବ, ଏଇଟା ଦେଶୀ ପୋଇଟା। ଆଉ ଚିଙ୍ଗୁଡ଼ିକି ଯେଉଁ ବଛା ବୁଛି କରି ନେଇ ଆସିଛି, ବାଲି ପ୍ରବଳ, ତାକୁ ଟିକେ ଉଷୁମ ପାଣି ମୁଁ କରିଦେଇଛି। ଉଷୁମ ପାଣିରେ ଆମେ ଚିଙ୍ଗୁଡ଼ି ଶୁଖୁଆଟାକୁ ପକାଇଦେବା, ପକାଇକି ତାକୁ ଧୁଆଧୁଇ କରିଦେବା। 10-15 ମିନିଟ୍ ଛାଡ଼ିଦେବେ, ଶୁଖୁଆଟା ବତୁରି ଗଲା ପରେ ବାଲି ଛାଡ଼ିଯିବ, ନହେଲେ ଶୁଖୁଆରେ ପ୍ରବଳ ବାଲି। କଡ଼େଇ ତ ମୋର ଗରମ ହେଇଯାଇଛି, କିଛି ସୋରିଷ ତେଲ ନେଇଯିବା। ଆଇଁଷ ରୋଷେଇ କରୁଛନ୍ତି ମାନେ ନିହାତି ସୋରିଷ ତେଲ ନେବେ। ଯାହା ହଉ, ତେଲ ତାତିଗଲା ପରେ ମୁଁ ବଡ଼ି କିଛି ନେଇଯାଇଛି। ବଡ଼ି ଭାଜି ସାରିଲା ପରେ ଆଉ କିଛି ତେଲ ପକାଇ ଦେଇଛି, ସେଇଥିରେ ମୁଁ ଚିଙ୍ଗୁଡ଼ି ଶୁଖୁଆ ପକାଇଦେଲି। ଚିଙ୍ଗୁଡ଼ି ଶୁଖୁଆଟାକୁ ଦେଖନ୍ତୁ ପୁରା କ୍ଲିନ୍କି ଧୋଇ ଦେଇଛି। ସେ ପକାଇ ସାରିଲା ପରେ ଟିକେ ଲୁଣ, ଟିକେ ହଳଦୀ ନେଇଯିବା, ତାକୁ ଆମେ ଭଜାଭୁଜି କରିକି ତାକୁ ବାହାର କରିଦେବା। ଦେଖନ୍ତୁ, ଶୁଖୁଆଟା ଟିକେ ଅଧିକା ସମୟ ଭଜା ହେବ, କାହିଁକିନା ଗରମ ପାଣିରେ ପଡ଼ିଛି, ବତୁରି ଯାଇଛି। ଶୁଖୁଆ ତ ମୋର ହେଇଗଲା। ସେ କଡ଼େଇରେ ମୁଁ ତେଲ ନେଇଛି, ପଞ୍ଚଫୁଟଣ, ଶୁଖିଲା ଲଙ୍କା ନେଇଛି, କିଛି ପିଆଜ ପକାଇ ଦେଇଛି। ପିଆଜ ଟିକେ ଭାଜି ସାରିଲା ପରେ ସବୁ ପରିବା ଏକାଥରେ ଆମେ ପକାଇଦେବା। ପରିବାକୁ ଟିକେ ସନ୍ତୁଳା ସନ୍ତୁଳି କରିଦେଇକି ଆମେ ସେଥିରେ ଲୁଣ ଦେଇଦେବା, ହଳଦୀ ଟିକେ ଦେଇଦେବା, ଟମାଟୋ ଦେଇଦେବା। ତାପରେ ଆମେ ସେ ଯେଉଁ ବେସରକୁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ବେସର ତରକାରୀ ତ ଆମେ ବେଶୀ କଷିବାନି। କିଛି ସମୟ ଚଲାଚୁଲି କଲା ପରେ ଆମେ କିଛି ପାଣି ଦେଇଦେବା। ପାଣି ଦେଇ ଦେଇଛି। ତାପରେ ଯେତିକି ଦରକାର, ଆପଣ ଯଦି ଅଧିକା ପାଣି ଦରକାର ଆପଣ ଦେବେ, ଯଦି କମ୍ ଶୁଖା ଶୁଖା କରିବେ ତାହେଲେ କମ୍ ପାଣି ଦେବେ। ଦେଖନ୍ତୁ, ମୁଁ ତ ଟମାଟୋ ପକାଇ ସାରିଲା ପରେ ଟିକେ ଚଲେଇ ଦେଇକି ତ ପାଣି ଦେଇ ଦେଇଛି। ଏ ତ ମୋର ରେଡ଼ି ହେଇଗଲାଣି। ତାପରେ ଶାଗ ପକାଇ ଦେଇଛି। ଶାଗ ପକାଇ ସାରିଲା ପରେ ଚଲେଇ ଦେଇକି ସେ ବଡ଼ି ପକାଇଦେଲି। ଶାଗ ପକାଇଲା ପରେ ଆଉ ଟିକେ ମୁଁ ପାଣି ଦେଇ ଦେଇଛି। ପାଣି ଦେଇ ସାରିଲା ପରେ ବଡ଼ି ପକାଇଦେଲି। ବଡ଼ି ପରେ ଚିଙ୍ଗୁଡ଼ି ଶୁଖୁଆ ବି ପକାଇ ଦେଇଛି, ହଳଦୀ ପକାଇଛି। ହଳଦୀ ଭିଡ଼ିଓ କିନ୍ତୁ ହେଇନି। ଅଳ୍ପ ଟିକେ ହଳଦୀ ଦେବେ, କାହିଁକିନା ସୋରିଷ ରାଇରେ ବେଶୀ ହଳଦୀ ଦେଲେ ଭଲ ଲାଗିବନି। ତରକାରୀ ତ ମୋର ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ତରକାରୀକି ଚଲେଇଦେବା। ଚାଲନ୍ତୁ, ତରକାରୀ ତ ରେଡ଼ି ହେଇଗଲାଣି। ଆଉ ସ୍ୱାମୀଙ୍କର ତ ଫରମାଇଶ ଅଛି, ଦେଖିବା ସେ ଖାଇକି କ'ଣ କହୁଛନ୍ତି। ଯାହା ମୁଁ ଅନ୍ୟ ରୋଷେଇ କରିଥିଲି ତାକୁ ବଢ଼ା ବଢ଼ି କରିଦେଲା ପରେ ଚିଙ୍ଗୁଡ଼ି ଶୁଖୁଆ ଦେଇଦେନି। ଆଜି ରୁଟି କରିଛି, ବାଢ଼ିକି ସ୍ୱାମୀକି ଦେବା। ଚୁଡ଼ା ଚିଙ୍ଗୁଡ଼ି ନା ପାତି ଚିଙ୍ଗୁଡ଼ି, ଖାଇକି କୁହ କେମିତି ହେଇଛି। ଏଇଟା ଖାଇକି କୁହ କେମିତି ହେଇଛି। ତମେ ତ ରୁଟି ପ୍ରିୟ, ଆଉ କ'ଣ? ଠିକ୍ ଅଛି। ଭଲ ଲାଗୁଛି? ଏକଦମ। ହଉ, ଖାଅ ତାହେଲେ।